ନିଜେ ଖାଇଲେନି ବଳିଲା ବୋଲିକା ମୋତେ ଆଣି ଖୁଆଇ ଦେଉଛନ୍ତି। ଛାଡ଼ ସ୍ନେହରେ ଦେଉଛନ୍ତି ମୁଁ ମନା କରିବା। କେତେ ବୁଝିଲା ସ୍ୱାମୀଟେ ମୁଁ। ଏଡ଼େ ଏଡ଼େ ଗୁଣ୍ଡା କ'ଣ ଦେଉଛି? ମୋ ମାମା ମୋତେ ଏଡ଼େ ଏଡ଼େ ଗୁଣ୍ଡା କରିଛି। ସେମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ଛାଡ଼ିଯାଏ ତ ଟିକେ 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 ଦେବ ଷ୍ଟାଇଲ୍ ମାରି ଏମିତି ଟିକେ କରି ଖାଇବେ। ମୋବାଇଲ କେତେ ଭଲ ପାଉଛନ୍ତି ବୋଲେ ଦେଖିଲା ସବୁ ମାନେ ବଳିଲା ବୋଲି ମୋତେ ଆଣିକି ଦେଉଛନ୍ତି। ମୁଁ ମାଙ୍କଡ଼ ମୋ ମୁହଁ ଯାକ କେମିତି ଲଦିଆ ହେଇଛୁ। ଆଉ କେବେ ମୋତେ ଖୁଆଇବନି। କ'ଣ ଲୁଚି କ'ଣ ଅନଉଛ କ'ଣ?